ବ୍ରାହ୍ମଣ ଜାଣିଗଲେ ଆଉ ରକ୍ଷା ନାହିଁ। ଆଜି ରାକ୍ଷସ ହାବୁଡ଼ରେ ପଡ଼ିଛି ମାନେ ତାକୁ କାନ୍ଧରେ ବୋହିବାକୁ ହେବ। ରାକ୍ଷସ ବ୍ରାହ୍ମଣଙ୍କ କାନ୍ଧ ଉପରେ ବସି ପଡ଼ିଲା। ଆସନ୍ତୁ ଶୁଣିବା ବ୍ରାହ୍ମଣ ଯୁବକ ଆଉ ରାକ୍ଷସର ସୁନ୍ଦର କାହାଣୀ। ବଣ ଭିତରେ ଥିଲା ଗୋଟିଏ ରାକ୍ଷସ। ତାର ନାମ ଚଣ୍ଡକର୍ମା। ସେ ବଣ ଭିତରେ ବେଶ କିଛି ଉତ୍ପାତ କରେ। ଲୋକବାକ ଦେଖିଲେ ସେମାନଙ୍କୁ ଡରାଏ। ଲୋକମାନଙ୍କ କାନ୍ଧରେ ବସି ବୁଲେ। ସେହି ବଣ ଭିତରକୁ ଗାଁ ଲୋକମାନେ ଭୟରେ କେହି ଯାଆନ୍ତି ନାହିଁ। ଦିନକର ଘଟଣା। ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବଣ ପାଖରେ ଥିବା ଗାଁରେ ଜଣେ ବ୍ରାହ୍ମଣ ଯୁବକ ରହୁଥିଲା। ତାର ମୁଣ୍ଡରେ ନାନା ପ୍ରଶ୍ନ। ସେ କ'ଣ କରନ୍ତି ନା କୌଣସି ଜିନିଷକୁ ସେମିତି ଗ୍ରହଣ କରିନିଅନ୍ତିନି। ସନ୍ଦେହ ହେଲା ତ ପ୍ରଶ୍ନ କରିବେ, ପୋଥି ଘାଣ୍ଟିବେ। ଏଇଟା ଥିଲା ତାଙ୍କର ଗୋଟିଏ ଗୁଣ। ବ୍ରାହ୍ମଣ ଜଣକ ଦିନେ ବଣରେ ଚାଲି ଚାଲି ଯାଉଥାନ୍ତି। ରାକ୍ଷସ ଆସି ସାମ୍ନାରେ ହାଜର। ରାକ୍ଷସ ବ୍ରାହ୍ମଣ ଯୁବକକୁ କହିଲା, ହେ ଭେଣ୍ଡିଆ ଟୋକା, କୁଆଡ଼େ ଚାଲିଛୁ? ଇଏ ଯେ ମୋ ବଣ। ଏଇଠି ଏମିତି ନିର୍ଭୟରେ କ'ଣ ଚାଲିଛୁ? ବ୍ରାହ୍ମଣ ଡରିଗଲେ। କହିଲେ, ବଣ ସେପାରିରେ ଗୋଟିଏ ଗାଁ ଅଛି। ସେଠାକୁ ଯାଉଛି। ଗୋଟେ ପୋଥି ଆଣିବି। ତାପରେ ରାକ୍ଷସ କହିଲା, ହଉ, ଆଗେ ମୋତେ କାନ୍ଧରେ ନେଇ ବୋହ। ଆଗରେ ଗୋଟିଏ ପୋଖରୀ ଅଛି, ସେଇଠିକି ନେଇ ଚାଲ। ବ୍ରାହ୍ମଣ ଜାଣିଗଲେ ଆଉ ରକ୍ଷା ନାହିଁ। ଆଜି ରାକ୍ଷସ ହାବୁଡ଼ରେ ପଡ଼ିଛି ମାନେ ମରିବାକୁ ହିଁ ହବ। ତେବେ ୟା କଥା ମାନେ? ବ୍ରାହ୍ମଣ ତାକୁ କାନ୍ଧରେ ବୋହିଲେ। ରାକ୍ଷସ ବ୍ରାହ୍ମଣଙ୍କ କାନ୍ଧ ଉପରେ ବସିଥାଏ। ଦି ପାଦ ଛାତି ଉପରକୁ ଓହଳାଇଥାଏ। ବ୍ରାହ୍ମଣ ତା ପାଦ ଧରିଥାନ୍ତି। ତା ପାଦ ଖୁବ୍ କଅଁଳ। ବ୍ରାହ୍ମଣଙ୍କ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଆସିଲା। ସେ କହିଲେ, ରାକ୍ଷସ, ତମର ପାଦ ଦିଟା ତ କେତେ କଅଁଳିଆ, ଛେନା ଭଳିଆ ପୁରା ଲୁଦୁବୁଦୁ ହଉଛି। ରାକ୍ଷସ କହିଲା, ଖାଲି ପାଦ ନୁହେଁ, ମୋ ଦେହ ସାରା ମଧ୍ୟ ସେମିତି ଫୁଲ ପାଖୁଡ଼ା ପରି ନରମ। ଇଏ ତ ଅଦ୍ଭୁତ କଥା। ତମେ ବଣରୁ ବଣ ବୁଲୁଛ, କେତେ ବାର ଲଢ଼ୁଛ, ଆଉ ତମ ଦେହ ଏମିତି ମୁଲାୟମ। ରାକ୍ଷସ ହସି ହସି କହିଲା, କଥା କ'ଣ କି, ମୁଁ ଗୋଟିଏ ବ୍ରତ ପାଳେ। ଓଦା ପାଦରେ ମୁଁ ମାଟିରେ ଚାଲେନି। ସେଇଥିପାଇଁ ମୋର ଶରୀର ଫୁଲ ପରି ନରମ। ବ୍ରାହ୍ମଣ କହିଲା, ଆଚ୍ଛା, ତାହେଲେ ଏଇ ତ ମଜାର କଥା। କିଛି ସମୟ ପରେ ସେମାନେ ସେହି ପୋଖରୀ ପାଖରେ ପହଞ୍ଚିଗଲେ। ରାକ୍ଷସ କହିଲା, ହଁ, ଏଇ ହେଲା ସେଇ ପୋଖରୀ। ବ୍ରାହ୍ମଣ ରାକ୍ଷସକୁ ପୋଖରୀ ପାଖକୁ ନେଇଗଲା। ରାକ୍ଷସ କହିଲା, ଏ ଭେଣ୍ଡିଆ, ଏଇଠି ବସିଥା। ମୁଁ ଗାଧୋଇ ଆସେ, ପୂଜା କରିବି। ମୋତେ ବୋହି କରି ନେବୁ। ଦେଖ, କୁଆଡ଼େ ଯିବୁନି। ବ୍ରାହ୍ମଣ ଭାବିଲେ, ରାକ୍ଷସ ଗାଧୋଇ ଆସିଲେ ତାର ପାଦ ଓଦା ଥିବ। ପାଦ ଓଦା ଥିଲେ ସେ ମାଟିରେ ପାଦ ପକାଇବନି। ତାହେଲେ ତାର ବ୍ରତ ଭାଙ୍ଗିବ। ଏ ଗୋଟିଏ ମଉକା, ଯାହା କରିବା କଥା ମୁଁ କରିବି। ଏମିତି ଭାବି ବ୍ରାହ୍ମଣ ଯୁବକ ପଛକୁ ନ ଅନେଇ ଦୌଡ଼ିବାକୁ ଲାଗିଲା। ପଛ ପାଖୁ ରାକ୍ଷସ ରଡ଼ି କରୁଥାଏ, ରହରେ ବ୍ରାହ୍ମଣ ଟୋକା, ତତେ ଦିନେ ନା ଦିନେ ଧରିବି। ହେଲେ ବ୍ରାହ୍ମଣ ସେ କଥା ଶୁଣିବାକୁ ଆଉ ପାଖରେ ନଥିଲା।